ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ରେସୁ କିଚେନରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଏବେ ଚିଙ୍ଗୁଡ଼ିକୁ ସଫା କରିକି ସେଥିରେ ହଳଦୀ ଗୁଣ୍ଡ, ଲୁଣ ଓ ଟିକେ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲସେ ଗୋଳାଇ ନେବା। ମୁଁ ଏଠି କିଛି ମସଲା ବନାଇବା ପାଇଁ ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜ ସବୁ ଗ୍ରାଇଣ୍ଡର କରିନେଇଛି। ଚାଲନ୍ତୁ, ଏବେ ରେସିପି ଆରମ୍ଭ କରିବା। ଗୋଟେ କଢ଼ାଇରେ କିଛି ତେଲ ପକାନ୍ତୁ। ତେଲ ଗରମ ହେଲା ପରେ ଗୋଳାଇ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଭଲସେ ଭାଜି ହେଇଗଲା ଏବଂ ତାକୁ ବାହାର କାଢ଼ି ନେବା। ଏବେ ସେଇ କଢ଼ାଇରେ କିଛି ତେଲ ନେଇକି ସେଥିରେ ଜିରା, ପିଆଜକୁ ପକାଇ ଭଲସେ ଘାଣ୍ଟି ନେବା। ଏବେ ସେଥିରେ ଗ୍ରାଇଣ୍ଡର କରି ରଖିଥିବା ମସଲାକୁ ପକାଇ ଭଲସେ ଘାଣ୍ଟି ନେବା ଏବଂ ସେଇ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକାଇ ତାକୁ ପୁଣି ଥରେ ଭଲସେ ଘାଣ୍ଟି ନେବା। ଏବେ ଟମାଟୋକୁ ବି ସେଥିରେ ପକାଇ ଦେବା। ପକାଇଲା ପରେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ବି ଭଲସେ ସିଝି ଯାଇଛି ଏବଂ ତେଲ ବି ଅଲଗା ହେଇସାରିଛି। ଏବେ ଏଥିରେ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ବି ଫୁଟି ଆସିଲାଣି। ଏବେ ସେଥିରେ ମସଲା ଗୁଣ୍ଡ, ଧନିଆ ପତ୍ର, ମେଥି ପତ୍ର ଦେଇକି ଘାଣ୍ଟି ନେବା। ଦେଖନ୍ତୁ, ଆପଣଙ୍କ ଚିଙ୍ଗୁଡ଼ି ଝୋଳ ରେଡ଼ି।